ಮಾಡಿ ತ್ರಿಜ ಬಾಲಸೋರ ಒಂದೇ ಪಾಠ ಪಟಕ ಮಂಚ ಅಭಿವಾದನ ಜಣಾವುತ್ತೆ. ফকিরমোহন কলেজ সিনিয়র ডিভিশন এনসিসি গার্লস পরে পরে অচ্ছন্তি রেমুনা ডিগ্রি কলেজ সিনিয়র ডিভিশন এনসিসি র বালক মানঙ্কর এক প্লাট বালক মানঙ্কর ওকে দল সুন্দর পাঁচ পাঁচ করে পতাকা মঞ্চ অতিক্রম করছে. ଜିଲ୍ଲାସ୍କୁଲ ଜୁନିୟର ଡିଭିଜନ ଏନ୍ସିସିର ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି. ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୁନିୟର ଡିଭିଜନ ଏନ୍ସିସିର ବାଳକମାନଙ୍କର ଗୋଟିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୁନିୟର ଡିଭିଜନ ଏନ୍ସିସିର ବାଳକମାନଙ୍କର ଉଚିତ ପତାକା ମଞ୍ଚ ନିକଟରେ ଅଭିବାଦନ ଜଣାଇ ଆଗେଇଛନ୍ତି. ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଡିଭିଜନ ଏନ୍ସିସି ମଣିଖମ ମିଡିୟମ ସ୍କୁଲ ଗୋଟିଏ ଦଳ ପତାକା ମଞ୍ଚ ଅଧିକ ଟଙ୍କା ମଞ୍ଚ ଅତିକ୍ରମ କରୁଛନ୍ତି. ତାପରେ ପରେ ଖ୍ରୀଷ୍ଟିଆନ ହାଇସ୍କୁଲ ପବ୍ଲିକ ହାଇସ୍କୁଲ ଦଳ ପତାକା ମଞ୍ଚ ଶକୁନ୍ତଳା ଗାର୍ଲସ ହାଇସ୍କୁଲର ଗୋଟିଏ ପ୍ଲାଟୁନ ପରେ ପରେ ସାବିତ୍ରୀ ଗାର୍ଲସ ହାଇସ୍କୁଲର ବାଳିକାମାନଙ୍କର ଏକ ପ୍ଲାଟୁନ ପତାକା ମଞ୍ଚ କରୁଛନ୍ତି. ପବ୍ଲିକ ସ୍କୁଲର ଗୋଟିଏ ଦଳ ପରେ ପରେ ଅଛନ୍ତି ପୋଲିସ ହାଇସ୍କୁଲର ଏକ ପ୍ଲାଟୁନ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି. ପରେ ପରେ ସୁନ୍ଦର ୟୁନିଫର୍ମରେ ସୁନ୍ଦର ମାର୍କପାଷ୍ଟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଣିଖମର ଗୋଟିଏ ପ୍ଲାଟୁନ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି. ପରେ ଅଛନ୍ତି ହାଜି ନାସିରୁଦ୍ଦିନ ହାଇସ୍କୁଲର ମୁଣ୍ଡର ଟୋପି ଗୋଡ଼ରେ କଦମତାର ସୁନ୍ଦର ମାର୍କପାଷ୍ଟ ହାଜି ନାସିରୁଦ୍ଦିନ ହାଇସ୍କୁଲର ତାଙ୍କର ଗୋଟିଏ ପ୍ଲାଟୁନ ପତାକା ମଞ୍ଚ ଅତିକ୍ରମ କରୁଛି. ପରେ ମଧୁସୂଦନ ହାଇସ୍କୁଲର ଗୋଟିଏ ପ୍ଲାଟୁନ ପତାକା ମଞ୍ଚ ଅତିକ୍ରମ କରୁଛି.
Balasore, in last school, I was in Platon away, other than Manchester. I modern public school law, but in Thank you.